ଜୟ ଜଗନ୍ନାଥ। ଥରେ ବାପା ମା ଦୁଇ ପୁଅକୁ ବହୁତ ଆନନ୍ଦରେ ରଖିଲେ ଏବଂ ଯେତେବେଳେ ଦୁଇ ପୁଅ ବଡ଼ ହୋଇଗଲେ, ସେମାନଙ୍କୁ ବିବାହ କରାଇଦେଲେ। ବିବାହ କରିବାର କିଛି ମାସ ବିତିଗଲା ପରେ ଦୁଇ ଭାଇ ଅଲଗା ହୋଇଗଲେ ଏବଂ ନିଷ୍ପତ୍ତି ନେଲେ, ଜଣେ ବାପାକୁ ରଖିବ, ଜଣେ ମାଆକୁ। ସେଇଆ ହେଲା। କ୍ରମଶଃ କିଛି ଦିନ ପରେ ବାପା ମୃତ୍ୟୁବରଣ କଲେ। ଯେତେବେଳେ ବଡ଼ ଭାଇ ବାପାକୁ ରଖିଥିଲା, ସାନ ଭାଇ ମାଆକୁ ରଖିଥିଲା, ସାନ ଭାଇ କହିଲା, "ବାପା ତ ଚାଲିଗଲେଣି, ମୁଁ ଏକା ମାଆକୁ କାହିଁକି ଖାଇବାକୁ ଦେବି ଯେ? ଭଲ ହେବ, ମାସକ ବଡ଼ ଭାଇ ରଖିବ, ମାସକ ମୁଁ ରଖିବି।" ସେଇଆ ହେଲା। ଯେଉଁ ମାସଟା 31 ଦିନ ପଡ଼ିଲା, ବଡ଼ ଭାଇ ଏବଂ ସାନ ଭାଇ ମଧ୍ୟରେ ଝଗଡ଼ା ହେଲା। ସାନ ଭାଇ କହିଲା ଯେ ମୁଁ 1ରୁ 30 ତାରିଖ ଯାଏଁ ରଖିଲି, ମୁଁ ଗୋଟେ ଦିନ କାହିଁକି ଏକ୍ସଟ୍ରା ରଖିବି ଯେ? ଭଲ ହେବ, ବଡ଼ ଭାଇ ରଖିବ। ଏହା ଶୁଣି ମା କହିଲା, "ଯେଉଁଠି ସାନ ପୁଅ ରଖୁନାହିଁ, ସେଠି ବଡ଼ ପୁଅ କେମିତି ରଖିବ ଯେ?" ସେୟା ଭାବି ଗୋଟେ ଦିନ ଭିକ ମାଗିଲା। ଅମୁକ କହିବେ, ଲୋକମାନେ କହିଲେ କହିବେ, କ'ଣ କହିବେ, ଏହା ନ ଭାବି ମା ଭିକ ମାଗି ବଞ୍ଚିବା ପାଇଁ ଚାହିଁଲା। ଅମୁକ ଡାକ୍ତର କି ଇଞ୍ଜିନିୟର ପୁଅ ଭିକ ମାଗୁନାହିଁ, ବିଂଶ ଶତାବ୍ଦୀର ଏକ ମା ରାସ୍ତା କଡ଼ରେ ବେସାରା ହୋଇ ଆଜି ଭିକ ମାଗୁଛି। ଜୟ ଜଗନ୍ନାଥ।